ଆମ ରାଷ୍ଟ୍ର ନିର୍ବାଚନ ସମିତି ଏବଂ ପାର୍ଲାମେଣ୍ଟ ପାର୍ଟିକୁ ଆମେ ଧନ୍ୟବାଦ ଦେବୁ ଯେ ଆମେ ତୁରନ୍ତ ଡିସିସନ୍ ନେଇ ସକାଳୁ ସମସ୍ତେ ସମ୍ମତି ନିଷ୍ପତ୍ତି ହେଲା ଏବଂ ତୁରନ୍ତ ଘୋଷଣା କଲେ କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ନିର୍ବାଚନ କମିଟି ତୁରନ୍ତ ବସି ନିଷ୍ପତ୍ତି କଲେ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ସ୍ୱାଗତ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଦାମନଗର ନିର୍ବାଚନରେ ଯଶସ୍ୱୀ ହେବା ପାଇଁ ସେ କେନ୍ଦ୍ର ଯେଉଁ ପ୍ରାର୍ଥୀ ଘୋଷଣା କଲେ ନିଶ୍ଚିତ ଭାବରେ ଆମେ ଯଶସ୍ୱୀ ହେବୁ, ସଫଳତା ଅର୍ଜନ କରିବୁ ଏବଂ ଆଗୁଆ ପ୍ରାର୍ଥୀ ମନୋନୟନ ହୋଇଥିବା କାରଣରୁ ଆମ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିବ। ମିଳିତ ଭାବରେ ଆମେ ଲଢ଼ିବୁ, ଆମର ସମସ୍ତ କାର୍ଯ୍ୟକର୍ତ୍ତା କଠିନ ପରିଶ୍ରମ କରୁଛନ୍ତି, ଆମ କାର୍ଯ୍ୟକର୍ତ୍ତାଙ୍କର ଅନୁଭବ ଅଭିଜ୍ଞତା ଆଧାରରେ ନିର୍ବାଚନ ଆମେ ଲଢ଼ିବୁ, ନିଶ୍ଚୟ ଯଶସ୍ୱୀ ହେବୁ, ବିଜୟ ହେବୁ ଏବଂ ଲୋକଙ୍କର ଆଗ୍ରହ ଉତ୍ସାହ ଅଛି ସାଧାରଣ ଲୋକଙ୍କର ଯେ ଲୋକ ବିଜେପିକୁ ଏଥର ଜିତେଇବେ। ଭଦ୍ରକରେ ଧାମନଗର ନିର୍ବାଚନ ଉପନିର୍ବାଚନ ସତ, କିନ୍ତୁ ଏଇଟା ଲୋକମାନଙ୍କ ଭାବାବେଗ ସହିତ ଜଡ଼ିତ ଥିଲା। ଏଠି ଭାରତୀୟ ଜନତା ପାର୍ଟିର ମତ ପୁରା ସମ୍ପୂର୍ଣ୍ଣ ସ୍ପଷ୍ଟ ଥିଲା। ନିଶ୍ଚିତ ଭାବରେ ଆମର ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ ମଧ୍ୟ କହିଥିଲେ ଯେ ଧାମନଗରବାସୀ ବିଷ୍ଣୁ ଭାଇଙ୍କୁ ପ୍ରକୃତରେ ଶ୍ରଦ୍ଧାଞ୍ଜଳି ଦେବେ, ଆଉ ଯେଉଁ ଧାମନଗରବାସୀଙ୍କୁ ପରିବାର ଭାବୁଥିଲେ ବିଷ୍ଣୁ ଭାଇ, ତାଙ୍କ ପୁଅକୁ ଚାକିରିରୁ ଆଣି ଏଠି ନିଜ ପରିବାର ଭଳିଆ ଲୋକମାନଙ୍କ ସହିତ ବି ସିଏ ସୁଯୋଗ ଦେଉଥିଲେ କାମ କରିବା ପାଇଁ, ତାଙ୍କୁ ଛାଡ଼ିଥିଲେ ସେ ଧାମନଗରବାସୀଙ୍କ ପାଇଁ। ଆଜି ଭାରତୀୟ ଜନତା ପାର୍ଟି ସୁରଜ ସୂର୍ଯ୍ୟବଂଶୀକୁ ପ୍ରାର୍ଥୀ କରିଛି, ଏହା ବି ହବାର ବି ଥିଲା, ସମସ୍ତେ ଜାଣିଥିଲେ ସୁରଜ ନିଜ ପରିବାର ଭାବେ ଧାମନଗରବାସୀଙ୍କୁ। ଆଉ ଏ ନିର୍ବାଚନ ଗୋଟେ ଭାବାବେଗର ନିର୍ବାଚନ, ଏଇଟା ଉପନିର୍ବାଚନ, ଏଥିରେ ସରକାର ହଟିବାର ନାହିଁ ବା ସରକାର ଗଢ଼ିବାର ବି ନାହିଁ। ଏଇଟା ବିଷ୍ଣୁ ଭାଇଙ୍କୁ ଲୋକମାନେ 5 ବର୍ଷ ପର୍ଯ୍ୟନ୍ତ ନିର୍ବାଚିତ କରି ପଠାଇଥିଲେ, ଆଜି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ଯଦି ଆମେ ତାଙ୍କ ପୁଅକୁ ଆଶୀର୍ବାଦ କରିବା, ସେ ଘରକୁ ଘର ବୁଲି ଯେଉଁ ଭିକ୍ଷା ଆଶୀର୍ବାଦର ଭିକ୍ଷା ମାଗୁଛୁ। ଏଇଟା ଭୋଟର ନିର୍ବାଚନ ଇଲେକ୍ସନ୍ ନାହିଁ, ଏଇଟା ଗୋଟେ ଭାବାବେଗର ଇଲେକ୍ସନ୍। ଆଉ ମା ଭଦ୍ରକାଳୀ ଆଶୀର୍ବାଦ କରନ୍ତୁ ସୁରଜ ଏ ଯେଉଁ ଲଢ଼େଇ ତା ପରିବାର ପାଇଁ ପୁରା ଧାମନଗରବାସୀଙ୍କ ପାଇଁ ଲଢ଼ିବାକୁ ଯାଉଛି, ତାକୁ ସହାୟ ହୁଅନ୍ତୁ ମା ଭଦ୍ରକାଳୀ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।